ମୋ ନାଁ ତୁଲେଶ୍ୱର ନାୟକ, ଅଧ୍ୟକ୍ଷ ଗୋଲାମୁଣ୍ଡା ପଞ୍ଚାୟତ ସମିତି। ଗୋଲାମୁଣ୍ଡା ବ୍ଲକ ତଥା କଳାହାଣ୍ଡି ଜିଲ୍ଲାର ସମସ୍ତ ଗୁରୁଜନ, ମା, ଭାଇ ଓ ଭଉଣୀମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏହି ନୂତନ ବର୍ଷ ସମସ୍ତଙ୍କ ପାଇଁ ନୂଆ ଆଶା, ନୂଆ ଉଦ୍ଦୀପନା ଏବଂ ସମସ୍ତଙ୍କର ଉନ୍ନତିର ବର୍ଷ ହେଉ, ଏହା ହିଁ ମା' ମାଣିକେଶ୍ୱରୀ ଠାରେ ମୋର ପ୍ରାର୍ଥନା। ମୋ ନାଁ ତୁଲେଶ୍ୱର ନାୟକ, ଅଧ୍ୟକ୍ଷ ଗୋଲାମୁଣ୍ଡା ପଞ୍ଚାୟତ ସମିତି। ଗୋଲାମୁଣ୍ଡା ବ୍ଲକ ତଥା କଳାହାଣ୍ଡି ଜିଲ୍ଲାର ସମସ୍ତ ଗୁରୁଜନ, ମା, ଭାଇ ଓ ଭଉଣୀମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏହି ନୂତନ ବର୍ଷ ସମସ୍ତଙ୍କ ପାଇଁ ନୂଆ ଆଶା, ନୂଆ ଉଦ୍ଦୀପନା ଏବଂ ସମସ୍ତଙ୍କର ଉନ୍ନତିର ବର୍ଷ ହେଉ, ଏହା ହିଁ ମା' ମାଣିକେଶ୍ୱରୀ ଠାରେ ମୋର ପ୍ରାର୍ଥନା। ମୋ ନାଁ ତୁଲେଶ୍ୱର ନାୟକ, ଅଧ୍ୟକ୍ଷ ଗୋଲାମୁଣ୍ଡା ପଞ୍ଚାୟତ ସମିତି। ଗୋଲାମୁଣ୍ଡା ବ୍ଲକ ତଥା କଳାହାଣ୍ଡି ଜିଲ୍ଲାର ସମସ୍ତ ଗୁରୁଜନ, ମା, ଭାଇ ଓ ଭଉଣୀମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏହି ନୂତନ ବର୍ଷ ସମସ୍ତଙ୍କ ପାଇଁ ନୂଆ ଆଶା, ନୂଆ ଉଦ୍ଦୀପନା ଏବଂ ସମସ୍ତଙ୍କର ଉନ୍ନତିର ବର୍ଷ ହେଉ, ଏହା ହିଁ ମା' ମାଣିକେଶ୍ୱରୀ ଠାରେ ମୋର ପ୍ରାର୍ଥନା।